ଡାଇବେଟିସ୍ ଜଣଙ୍କ ଯେବେ ହୁଏ ତା ପୂର୍ବରୁ ତାକୁ ଓଜନ କମିଯାଇପାରେ କିମ୍ବା ତାକୁ ନିଜକୁ ନିସ୍ତେଜ ଲାଗିବ କିମ୍ବା ତାକୁ ବାରମ୍ବାର ରାତିରେ ପରିସ୍ରା ହେବ ଆଉ ଏଇଟା ବି ହେଇପାରେ କି ପରିସ୍ରା ଦ୍ୱାରରେ କୁଣ୍ଡେଇ ହେବା ୟା ପୋଡ଼ାଜଳା ବି ହେଇପାରେ ଯେଉଁଟାକି ଆମେ ମେଡ଼ିକାଲି କହୁ ବାଲାନୋପୋଷ୍ଟାଇଟିସ୍ ୟା ୟୁରିଥ୍ରାଇଟିସ୍ ତ ଏଇଗୁଡ଼ା ଲକ୍ଷଣ ଦେଖିଲେ ଆପଣମାନେ ନିଜର ସୁଗରଟା ଟେଷ୍ଟ କରିବେ ଆଉ ସୁଗର ଯେଉଁ ଟେଷ୍ଟ କରିବେ ସବୁବେଳେ ଦୁଇଟାକ ଟେଷ୍ଟ କରିବେ ଖାଲି ପେଟରେ ଏବଂ ଖାଇବାର 2 ଘଣ୍ଟା ପରେ।